ହାତରେ ବନ୍ଧୁକ ଧରି ସୀମାରେ ମାରୁଥିଲେ ପଇଁତରା। କାନ୍ଧରେ ଥିଲା ଦେଶ ସୁରକ୍ଷାର ଦାୟିତ୍ୱ। ଏବେ ହାତରେ କୋଦାଳ ଧରି ଦୁନିଆକୁ ଆହାର ଯୋଗାଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ଗାଁର ବିଭୀଷଣ ପରିଡ଼ା। ବିଭୀଷଣ 1991 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। 22 ବର୍ଷ 7 ମାସ ସେନାରେ ସେବା ଦେଇ ଫେରିଥିଲେ ଗାଁ ମାଟିକୁ। ସେବାନିବୃତ୍ତ ପରେ ତାଙ୍କ ନିକଟରେ ଥିଲା ପୁଣି ଚାକିରି କରିବାର ଅଫର, କିନ୍ତୁ ସେ ଚାଷ ପ୍ରତି ଆଗ୍ରହୀ ହୋଇ ଏହାକୁ ପ୍ରତ୍ୟାଖ୍ୟାନ କଲେ। ଏବେ ସେ ପାରମ୍ପରିକ ଚାଷ ସହିତ ଆଧୁନିକ ପଦ୍ଧତିରେ ଚାଷ କରି ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏବଂ ଯୋଉ ସ୍ଲୋଗାନ ରହିଥିଲା ଭାରତ ବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜୟ ଯବାନ ଜୟ କିଷାନ, ତାକୁ ସେ ଅକ୍ଷରେ ଅକ୍ଷରେ ସମସ୍ତଙ୍କୁ ଉଦାହରଣ ସୃଷ୍ଟି କରିଛନ୍ତି ସମସ୍ତଙ୍କ ପାଇଁ। 22 ବର୍ଷ କାଶ୍ମୀରରେ ଆତଙ୍କବାଦୀ ଭଳି ଜାଗାର ଲଢ଼େଇ କରିକି କାଶ୍ମୀରରେ ଆସିଥିଲେ ବନ୍ଧୁକ ହାତରେ ଧରି, ଏବଂ ସେଠୁ ଫେରିଲା ପରେ ସେ ଚାହିଁଥିଲେ ଅନ୍ୟ କୌଣସି ଜାଗାରେ ଗୋଟେ ଭଲ ପଦବୀରେ ଚାକିରି କରିପାରିଥାନ୍ତା, ତାଙ୍କ ପାଇଁ ଥିଲା ସୁଯୋଗ ଯଥେଷ୍ଟ ଥିଲା, କିନ୍ତୁ ନା ସେ ଆସିକିରି ପୁଣି ଚାଷକୁ ଆପଣେଇ ନେଲେ, ହାତରେ ବନ୍ଧୁକ ଛାଡ଼ି କୋଦାଳ ଧରିଲେ। ଏବଂ ଯେଉଁଭଳି ଭାବରେ ଉନ୍ନତ ଜ୍ଞାନକୌଶଳ ଚାଷ କରିଛନ୍ତି ତାହା ନିହାତି ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହବ। ବାପାଙ୍କ ଅମଳରେ ବର୍ତ୍ତମାନ ସେମାନେ ଯେଉଁ ପୁରୁଣା ପଦ୍ଧତିରେ ଚାଷ କରୁଥିଲେ, ଏବେ ଭାଇ ଯେଉଁ ଚାକିରି କରି ଆସିବା ପରେ ଉନ୍ନତ କିସମର ଦେଖିକି ଆସିଲେ ବାହାରୁ, ଦେଖିକି ଆମେ ବର୍ତ୍ତମାନ କରୁଛୁ ଆଉ। ଜାଲ ନେଟ୍ ସବୁ ଲଗେଇଦେଲେ 3 ଲକ୍ଷ ଫସଲ ଉଠୁଛି ଗୋଟିଏ ଥରରେ, ଗୋଟେ ଜାଲ ଲଗେଇଲେ ଆମେ 3 ଥର ଫସଲଟା ଉଠୁଛି। ଜରିରେ ଘାସ କମ୍, ମାଟି ଉର୍ବର ରହୁଛି, ଅଧିକ ଫସଲ ହେଉଛି। ଆମଠୁ ଦେଖିକି ସମସ୍ତେ ଗାଁର ସମସ୍ତେ ଏଇ କାମ କଲାଣି। ବିଭୀଷଣ ବାବୁଙ୍କ ଅଧିକାଂଶ ସମୟ ଏବେ କଟୁଛି ଚାଷ କ୍ଷେତରେ। କ୍ଷେତରେ ସେ କରିଛନ୍ତି ଜାତି ଜାତିକା ଫସଲ, ମଲଚିଂ ପଦ୍ଧତିରେ ଜହ୍ନି, ବାଇଗଣ, ପୋଟଳ ସହିତ ଲଗାଇଛନ୍ତି କଲରା ଓ ଝୁଡ଼ଙ୍ଗ। ଏହା ତାଙ୍କୁ ଘାସ ନିୟନ୍ତ୍ରଣ କରିବାରେ ସୁବିଧା ହେଉଛି। ବାଉଁଶ ଖୁଣ୍ଟ ପୋତି ଜାଲ ଘେରାଇ ସେ କରୁଥିବା ଲତା ଜାତୀୟ ଫସଲ ତାଙ୍କୁ ଅଧିକ ଲାଭ ଦେଉଛି। ସେ 30 ଡିସମିଲ ଜମିରେ ଗେଣ୍ଡୁ ଫୁଲ ସହିତ 10 ଡିସମିଲ ଜମିରେ କରିଛନ୍ତି ଭେଣ୍ଡି ଚାଷ। 20 ଡିସମିଲ ଜମିରେ ସେ ଝୁଡ଼ଙ୍ଗ, ଲଙ୍କା, ବିନ୍, ପାଳଙ୍ଗ ଓ କଦଳୀ ଆଦି ଫସଲ କରିଥିବା ବେଳେ ନୂଆ ଉପାୟରେ କରୁଛନ୍ତି ଚାରା ଉତ୍ପାଦନ। ପ୍ଲାଷ୍ଟିକ କପ୍ ଓ ପଲିଥିନ ଘେରା ଘର ଭିତରେ ଚାରା ଉତ୍ପାଦନ ସହିତ କୃଷି ତାଙ୍କୁ ଲାଭ ଦେଇଥିବା କହିଛନ୍ତି ବିଭୀଷଣ। ଧରିକିରି ଦେଶକୁ ରକ୍ଷା କରୁଥିଲୁ, ଏଠି ଆସିକିରି କୋଦାଳ ଧରିକିରି ଫସଲ ବାସଲ କରି ଦେଶକୁ ପନିପରିବା ଯୋଗାଉଛୁ। ସମସ୍ତେ ଯଦି ଏଇ ଚାଷ ଅବଲମ୍ବନ କରନ୍ତେ, ବେକାରୀ ସମସ୍ୟା ଦୂର ହୋଇଯାଆନ୍ତା, ଆମର ପନିପରିବା ଏତେ ବଢ଼ନ୍ତା ନାହିଁ କି ଧାନ ଚାଉଳ ଏତେ ରେଟ୍ ବଢ଼ନ୍ତା ନାହିଁ। ସେ ଚାକିରି ଛାଡ଼ିଲା ପରେ ଆସି ବିଲରେ ଭଲ ଉନ୍ନତି ଧରଣର ଫସଲ କରୁଛନ୍ତି, ପ୍ରାୟ ଲୋକ ବି ଆସି ଦେଖା କେତେ କରିବି, ସେ ବି ସେ ଧରଣରେ ଆଗକୁ ହୁଅନ୍ତି। ଚାକିରି ଜାମ୍ମୁ କାଶ୍ମୀରରେ କରୁଥିଲେ, ବର୍ଡର ଉପରେ ନୂଆ ଉପାୟ ବା ନୂଆ ପଦ୍ଧତିରେ କାମ କରୁଛନ୍ତି ଆଉ। ସେନାରୁ ଅବସର ନେଇଥିବା ବିଭୀଷଣ ଏବେ କୃଷିକୁ ଲାଭଦାୟୀ କରି ନିଜ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଉଦାହରଣ। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।